ଆଜି ଆମ ଡାଇରେକ୍ଟର ଡିୟୁ ସ୍କୁଲ ମତେ ବହୁତ ସାଦର ନିମନ୍ତ୍ରଣ କରିଥିଲେ ଯେ ଆମର ଆଜି ଆନୁଆଲ ସ୍ପୋର୍ଟସ ଅଛି। ତ ସେଥିପାଇଁ ମୁଁ ତାଙ୍କ ନିମନ୍ତ୍ରଣ ରକ୍ଷା କରି ଆସି ପହଞ୍ଚିଲି। ଏଠି ଦେଖିଲି, ଡିୟୁ ସ୍କୁଲରେ ଯୋଉ ଛାତ୍ରଛାତ୍ରୀ ମାନେ, ତାଙ୍କର ବହୁତ ବେହତରିନ ପ୍ରଦର୍ଶନ। ତାଙ୍କର ସ୍ପୋର୍ଟସ ଆଥଲେଟରେ ବହୁତ ଦକ୍ଷ। ସେମାନଙ୍କ ବହୁତ ପ୍ରଶିକ୍ଷଣ ନେଇଛନ୍ତି ଆଉ ଏମାନଙ୍କର ଦକ୍ଷତା ନିଶ୍ଚିତ ଭାବେ ଆମର ରାଜ୍ୟ ପାଇଁ ସ୍ପୋର୍ଟସର ଗୋଟେ ନୂଆ ଯୁଗ ତିଆରି କରିବ। ଏଇ ଡିୟୁ ସ୍କୁଲର ନାଁ ରହିବ। ପିଲାମାନଙ୍କର ଏଇ ଯୋଉ ତ୍ୟାଗ, ଯୋଉ ଚେଷ୍ଟା, ନିହାତି ଭାବେ ତାଙ୍କୁ ଭବିଷ୍ୟତରେ ବହୁତ ଆଗକୁ ନେଇଯିବ। ଆଉ ମୁଁ ତ ତାଙ୍କର ଦେଖୁଛି, ତାଙ୍କର ଏ ଯୋଉ ସ୍ପୋର୍ଟସ ପ୍ରୋଗ୍ରାମ, ତାଙ୍କର ନୃତ୍ୟ, ଏଇଟା ତାଙ୍କୁ ବହୁତ ଭଲ ଲାଗିଲା। ଆପଣ ସେମାନେ ବହୁତ ଦକ୍ଷ, ବହୁତ ଭଲ ପ୍ରାକ୍ଟିସ କରିଛନ୍ତି ଆଉ ନିଶ୍ଚିତ ଭାବେ ସେମାନେ ଆଗକୁ ଯିବେ। ମୁଁ ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଏଇ ଯେ କାହିଁକି ନା ଆମର ଯୋଉ ସ୍ପୋର୍ଟସ ମିଟ୍ ହଉଛି ଡିୟୁ କ୍ୟାମ୍ପସରେ, ଏଥିରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ସଠିକ ଭାବରେ ଭାଗ ନେଇଛନ୍ତି, ପାର୍ଟିସିପେଟ୍ କରୁଛନ୍ତି ଆଉ ସ୍ପୋର୍ଟସମ୍ୟାନ ସ୍ପିରିଟ୍ସ ମାନେ ବଜାୟ ରଖିଛନ୍ତି। ଏଇଟା ସମସ୍ତଙ୍କୁ ପ୍ରେରଣା ଦେବା, ଏଥିରେ ସନ୍ଦେହ ନାହିଁ। ନିହାତି ଆବଶ୍ୟକତା ରହିଛି ସ୍ପୋର୍ଟସରେ। ଏଥିରେ ପିଲା ଫିଜିକାଲି ଫିଟନେସ୍ ରହିବେ, ଯୋଉଟାକି ଆଜିକାଲିର ଡିମାଣ୍ଡ। ଫିଜିକାଲି ଫିଟ୍ ରହିଲେ ସବୁ କିଛି କାମ କରିପାରିବ, ଯାହାକି ମେଟାବଲିଜିମ୍ ଠିକ ଡେଭଲପ୍ କରିବ।